नमस्कार सुस्वागतम तर्के बहुदूर कार्यक्रम गोटे नूतन पर्याय को आपण मानक स्वागत करूछु। आमे समस्ते विभिन्न प्रकारे कथाबार्ता हेला बेले भय सृष्टि करिवा पई भूत प्रेत पिशाच इत्यादि कथा कहे गल्परे कहानी रे भी एक कथा सुनिचे केही केही भी कुहंती आमे परा आज भूत देखिलु अर्थात प्रत्यक्ष भावरे याकु जानिथिबार भी कहंती। भूत प्रेत पिशाच डाहाणी बेताल इत्यादि केवल कपोल कल्पित ना एमाने प्रकृत रे वास्तव एही संपर्क रे आसंतु आज आमे आमर चर्चा को आगे नबा। स्वागत करिबा आम गहन रे थिबा अतिथि वृंदंकु। आम पाखरे अछंती सुआलोचक विज्ञान चिंताधारा को जीवन रे आदर्श करि बंचुथिबा सरल मनीषटिए श्रीजुक्त जगबंधु पाड़ी सुस्वागत। तांको पाखरे अछंती बाग्मी विदग्ध पंडित श्रीजुक्त जुगल किशोर साहू महोदय सुस्वागत। मोर बाम पाखरे अछंती ओडिशार जणे स्वनामधन्य समाजसेवी सुआलोचक वक्ता चौधरी गोविंद चंद्र महापात्र सुस्वागतम। प्रथमे जगबंधु बाबू विज्ञान कौन भूत प्रेत को स्वीकार करुचि? ना विज्ञान वैज्ञानिक दृष्टिकोण विचार कले भूत प्रेतर किसी अस्तित्व ना किंतु भूत प्रेत सम्बन्धीय जो धारणा समग्र विश्व रे खाली आम देश नुह समग्र विश्व रे मध्ये रही पाश्चात्य देश मानक भी रही ये जो धारणा सब रही से धारणार वैज्ञानिक आधार किसी प्रकृत ना कि सी गोटे भ्रम मानसिक विकार बोलता कहुपर से समुदाय कपोल कपोल कल्पित भ्रमात्मक। ठीक अच्छे आलोचना को फेर आम जाना आपण अधिक ए विषय जुगल बाबू आप कौन विचार कर आमे जानिबा केमिति सर्वस्य लोचन शास्त्रम शास्त्र उल्लेख अछि हनुमान चालीसा आमे जेतेबेले पढ़े सेतेबेले गोटे पद आमे कहे भूत पिशाच निकट नहीं आवे महावीर जब नाम सुनाए। शास्त्र पढ़ी आपण कहते शास्त्रीय प्रमाण आधार रे माने भूत पिशाच फेर आलोचना को अधिक विस्तृत करिवा। गोविंद बाबू आप कौन कहे भूत एवं प्रेत अच्छा ये पिशाच बेताल कथा कहते ये अलग जिनस ये एक काल्पनिक शब्द अच्छा किंतु भूत प्रेत प्रेत रु भूत हूँ प्रेत अच्छा भूत अच्छा भूत शब्द को जदि आम आलोचना करवा भूत बोले कि पूर्वर जहाँ घटी जा भूतपूर्व अच्छा तेणु जन व्यक्ति को आम कह ये व्यक्ति भूतपूर्व थी तेणु भूत बोली कह एवं ताको मृत्यु परे व्यक्ति जेतेबेले प्रेत हुए प्रेतकर्म आमे समस्ते ताको संपादन करिथांति विभिन्न प्रकार पिंडदान तथा तो विभिन्न प्रकार शुद्ध अंत्येष्टिक्रिया शुद्ध शौच इत्यादि करी प्रेत को संतुष्ट करी प्रेत रु भूत हवा पाई प्रेत रु भूत हुंती प्रेत उद्धार कार्यक्रम। हाँ प्रेत उद्धार कार्यक्रम ये कार्य ये प्रेत रु भूत हवा ये जो कथा परिष्कार भाव संत निगमानंद जमी भाव एमती बोधे कहीं व्यक्त करना मुझे सार को प्रश्न पचार मनुष्य मरीगला प्रेत हुए अंत्येष्टि क्रिया दस बार दिन सर पर्यंत से प्रेत अवस्था थाए तापर से भूत हो जाए भूत कते दिन भूत प्रेत रु भूत हम एम किसी निर्दिष्टता ना जदि शुद्धात्मा है सी ताले इमीडिएट तार सर मृत्यु ज्ञान न होबा पर्यंत जे से मरीचि एक ज्ञान न होबा पर्यंत प्रेत रु भूत हो पारिबनि। आत्मा परमात्मा जीवात्मा ये तीनोटी कथा को भल भाव बुझा दरकार परमात्मा आउ आत्मा आउ जीवात्मा ये कौन जीवात्मा भूत हुए आत्मा भूत हुए बा परमात्मा जी अच्छा जीव परम एकम ते जानव सुज्ञानी पंडित जीव भी अच्छा परम भी अच्छा तेणु परम जीव को परिचालित करती जीव परिचालित जहाँ सब कै खाए भुंजे देखे सब कथा करे किंतु ये परमात्मा ताको केवल देखती वाच करती निर्देश
ସାର୍ ଆତ୍ମା ଆଉ ଜୀବାତ୍ମା ପରମାତ୍ମା କଥା କହୁଛନ୍ତି, ଏଭଳି ଏସବୁ କେବଳ ବିଶ୍ୱାସର କଥା, ଆତ୍ମା ଜୀବାତ୍ମା ପରମାତ୍ମା ଏସବୁ କିଛି ନାହିଁ, ଶାସ୍ତ୍ରୀୟ ଏସବୁ ଶାସ୍ତ୍ରୀୟ କଥା ଅଛି, ଯେତେବେଳେ ଏସବୁ ଶାସ୍ତ୍ର ଲେଖା ହେଇଛି କରିବାକୁ ଦିଅନ୍ତୁ, ଯେତେବେଳେ ଏସବୁ ଶାସ୍ତ୍ରରେ ଏସବୁ ଧାରଣା ହେଇଛି, ସେସବୁ ଧାରଣା ପଛରେ ସେ ସମୟର ଯେଉଁ ଜ୍ଞାନ ଥିଲା, ସେ ପରିବ୍ୟାପ୍ତ ଜ୍ଞାନ ନଥିଲା, ସେତେବେଳେ ସମାଜ ବି ସଂଗଠିତ ନଥିଲା, ଜ୍ଞାନ ବିଜ୍ଞାନ ଏତେ ଚର୍ଚ୍ଚା ନଥିଲା, ତେଣୁ ସେମାନେ ଯେଉଁ ଧାରଣା ହେଇଛି ସେଇଟାକୁ ସେ ଦେଇଛନ୍ତି, ତା'ର କେମିତି ସେ ଧାରଣା ତା ବି ମୁଁ କହିପାରିବି, କିନ୍ତୁ ଏଠି ଆମର ଆଲୋଚନା ପ୍ରସଙ୍ଗ ସେଟା ନାହିଁ, ଆମର ଭୂତ କଥା ଯେହେତୁ ଅଛି, ମୁଁ ଟିକେ ପ୍ରସଙ୍ଗ ରାସ୍ତାକୁ ଭିଡ଼ି ଆଣୁଛି। ମୋ ବୋଉ ମତେ କାଖେଇଲା ବେଳେ ମୋ ଭିତରେ ଖୁଆଇ ଦବା ପାଇଁ ମତେ ଚେଷ୍ଟା କରି ଡରରେ କହୁଥିଲା, ଏଇ ଦେଖ ଭୂତ ଠିଆ ହେଇଛି। ମୁଁ ଡରରେ ତାଠୁ ଅଧିକ ଖାଇ ଦଉଥିଲି। ଏଇ ଯୋଉ ଭୂତ ଶବ୍ଦଟା ପିଲାଦିନରୁ ମୋ ଭିତରେ ପଶିଛି, ଭୂତ ଗୋଟାଏ ବିଚିତ୍ର ଶରୀର ହେଇଥିବ, ଗୋଟାଏ ଭୟ ସୃଷ୍ଟିକାରୀ ଶରୀର ହେଇଥିବ, ଅବୟବ ହେଇଥିବ, ପିଲାକୁ ତାର ଉଦ୍ଦେଶ୍ୟ ମା ତାର ଉଦ୍ଦେଶ୍ୟ କୁ ପୂରଣ କରିବା ପାଇଁ ବିଭିନ୍ନ ବାଟ ସେ ଖୋଜେ, ବିଭିନ୍ନ ରାସ୍ତା ସେ ଖୋଜେ, ବିଭିନ୍ନ ଉପାୟ ପାଞ୍ଚେ ଯେ ମୋ ପିଲା ଖାଉ, ସେଟା ତାକୁ ସତ୍ୟ କହୁ ଅସତ୍ୟ କହୁ ପ୍ରମାଣଯୁକ୍ତ କହୁ ବା ଅପ୍ରମାଣଯୁକ୍ତ କହୁ ତାର କିଛି ମାନେ ନାହିଁ। ଏଇ ଯୋଉ ଭୂତ ଆଉ ପ୍ରେତ, ଏଇ ଯୋଉ ଭୟ ସୃଷ୍ଟିକାରୀ, ଇଏ କେବଳ କଥାବସ୍ତୁ ନା ନାହିଁ? ସତରେ ଏମିତି କିଏ ଭୂତକୁ ପ୍ରତ୍ୟକ୍ଷ କଲାଭଳି କିଏ ଲୋକମାନେ ଅଛନ୍ତି? କାରଣ ବହୁତ କଥା ଏମିତି ଶୁଣିବାକୁ ପଡେ, ଲୋକ କହନ୍ତି ମୁଁ ବା ଭୂତ ଦେଖିଛି। ଭୂତ ଆଉ ପ୍ରେତ ବୁଝେଇବେ, ପ୍ରେତ ଆଜ୍ଞା ପୁରାଣ କଥା କହିବି, ବାସ୍ତବ କଥା କହିବି। ପୁରାଣରେ ଉଲ୍ଲେଖ ଅଛି, ଶିବ ଯେତେବେଳେ ବିବାହ ଯାତ୍ରା କରିବାକୁ ଯାଇଥିଲେ, ସେତେବେଳେ ସ୍ୱଙ୍ଗ ପ୍ରେତ ଭୂତ ପିଶାଚ ବେତାଲା ଯୋଗିନୀ ଏମାନେ ସମସ୍ତେ ତାଙ୍କ ସାଥିରେ ବରଯାତ୍ରୀ ରୂପେ ଯାଇଥିଲେ, ଏ କଥା ଉଲ୍ଲେଖ ଅଛି। ଯେତେବେଳେ କନ୍ଦର୍ପ ଆସିଲେ ମହାଦେବଙ୍କର ଧ୍ୟାନ ଭଗ୍ନ କରିବା ପାଇଁ, ବସନ୍ତକୁ ଯେତେବେଳେ ପଠାଇ ଦେଲେ, ସେତେବେଳେ କ'ଣ ହେଲା, ମାନେ ଦେବ ଗନ୍ଧର୍ବ ନର କି ନର ବ୍ୟାଲା ପ୍ରେତ ପିଶାଚ ଭୂତ ବେତାଲା, ଏମାନେ ସମସ୍ତେ କ'ଣ କଲେ ନା କାମାନ୍ଧ ହେଇଗଲେ, ତା ମାନେ ଏମାନେ ସମସ୍ତେ ଅଛନ୍ତି। ଶୁଣନ୍ତୁ, ଏଇଟା ତ ନୁହଁ ମୋ କହିବା କଥା, ଏଗୁଡ଼ାକ ଆମେ ପୁଥିରେ ପଢ଼ିଛେ କିନ୍ତୁ ଆମେ ପ୍ରକୃତରେ ଦେଖିଛେ, କିନ୍ତୁ ଆମେ ଦେଖିବା ବାସ୍ତବ କଥା, ଏଇଟା ହଉଛି ମାନେ ନିରାଟ ସତ୍ୟ କଥା। ଜଣେ ଲୋକ ସେ ଯୁବକ ଲୋକ, ସେ ପ୍ରତ୍ୟେକ ଦିନ ରାତି 12ଟା ଗୋଟା ବେଳେ ବାହାରକୁ ଉଠନ୍ତି, ଉଠିଲା ବେଳେ ଦେଖନ୍ତି ଯେ ଗୋଟା ଧଳା ଲୁହା ଘୋଡ଼ି ହେଇକି କିଏ ଠିଆ ହେଇଛି। ଏମିତି ବାରମ୍ବାର ସେ ଦେଖିଲେ ସାହସ ଟିକେ ବଢ଼ିଗଲା, ତେଣୁ ସେ ପଚାରିଲେ ତୁମେ କିଏ? ସେ କହିଲେ ମୁଁ ହେଉଛି ଏଇ ଘରେ ଜଣେ ସ୍ତ୍ରୀ ଲୋକ, ତମେ ତମ ବାପାଙ୍କ ନାଇଆ, ତାଙ୍କ ବାପାଙ୍କ ନାଇଆ, ତାଙ୍କ ବାପାଙ୍କ ନାଇଆ, ତାଙ୍କର ସ୍ତ୍ରୀ ହେଉଛି ମୁଁ, ମୋର ଆତ୍ମାଟା ଅତୃପ୍ତ ଅବସ୍ଥାରେ ରହିଛି, ମୋ ପାଇଁ ତମେ ଯଦି ଏଇ ନାଁରେ ଗୟାରେ ପିଣ୍ଡ ଦେଇଦେବ ମୁଁ ଆଉ ଦେଖା ଦେବିନି। ତାପରେ ସେ ଲୋକଟି ଚିନ୍ତା କଲା, ସିଏ ତା ନାଁ ଜାଣିଛି, ତା ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାପରେ ଆଉ ତାପରେ ଯେଉଁ ବାପା ତାଙ୍କ ନାଁ ଜାଣିନି, ଆଉ ଯେଉଁମାନେ ସବୁ ବୁଢ଼ା ଲୋକ ଥିଲେ ସେମାନଙ୍କ ପାଖକୁ ଗଲା, ସେମାନଙ୍କୁ ପଚାରିଲା ଯେ ସେମିତି ଗୋଟେ ଲୋକ ଥିଲା, ଏଭଳି ପ୍ରତ୍ୟକ୍ଷ ଘଟଣା ସବୁ ଅଛି, ଘଟିଛି। ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କ ପାଖରୁ ଗୋବିନ୍ଦ ବାବୁ ଆସିବି। ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ ଉଦ୍ଦେଶ୍ୟ ମୋର ମୋର ସାର୍ଙ୍କର ସେ ଭୂତ ଆଉ ପ୍ରେତ କଥା ଟିକେ ବୁଝେଇ ଦିଅ। ହଁ ବୁଝେଇ ଦଉଛି, ଆପଣ ଅନେକ ଜିନିଷ ରହିଛି ଯାହାକୁ ଦେଖି ହୁଏ ନାହିଁ, ଆଚ୍ଛା, କିନ୍ତୁ ତାକୁ ଯଦି ଆମେ ଜ୍ଞାନ ଚକ୍ଷୁରୁ ଦେଖିବା ତାହେଲେ ତାହା ଦେଖି ହୁଏ। ଏ କଥାର ଭୂତ ପ୍ରେତକୁ ଜାଣିବା ଏବଂ ବୁଝିବା ଇଏ ଦୁଇ ପ୍ରକାର କଥା, ଗୋଟିଏ ହେଉଛି ଅନୁଭବର କଥା, ଆଉ ଗୋଟେ ହେଉଛି ଜ୍ଞାନର କଥା। ଆଚ୍ଛା, ଜ୍ଞାନୀ ଲୋକମାନେ କେମିତି ଜାଣିପାରିବେ, କ'ଣ କରିପାରିବେ? ଧରନ୍ତୁ ଗିଲାସେ ପାଣି ମୁଁ ଆପଣଙ୍କୁ ଦେଲି, ଗିଲାସେ ପାଣି ପରିଷ୍କାର ପାଣି, ଗ୍ଲାସରେ ଗ୍ଲାସଟି ଅତ୍ୟନ୍ତ ପରିଷ୍କାର, ଆପଣ କହିଲେ ଦେଖିଲେ ଯେ ଆପଣଙ୍କୁ ପଚରାଗଲା ଯେ ଗ୍ଲାସେ ପାଣି ଭିତରେ କୌଣସି ଭୂତାଣୁ ବା ଜୀବାଣୁ ଅଛନ୍ତି କି? ଆପଣ ପରିଷ୍କାର ଜଳ ଦେଖିଲେ ପରିଷ୍କାର କହିଲେ, କହିଲେ ପରିଷ୍କାର ଜଳ, କିନ୍ତୁ ଯଦି ତାକୁ ମାଇକ୍ରୋସ୍କୋପରେ ଦେଖାଯିବ ତାହେଲେ ତା ଭିତରେ ହଜାର ହଜାର ଭୂତାଣୁ ଦେଖାଯିବେ। ସେଠି ଆଉ ଗୋଟିଏ କଥା କୁହାଯାଇପାରେ, ଯେ ପ୍ରେତ ରହିଛି ପ୍ରଥମ ଅବସ୍ଥାରେ ଯେଉଁ ପ୍ରେତ ହୁଅନ୍ତି ସେ ପ୍ରେତ ମଧ୍ୟ ଅନେକ ପୁଷ୍କର ପ୍ରେତ ରହିଛନ୍ତି, ସେଥିପାଇଁ ଏକ ପୁଷ୍କର ବ୍ୟବସ୍ଥା ମଧ୍ୟ ପୁରୋହିତ କର୍ମକାଣ୍ଡରେ ରହିଛି, ଯେ ପୁଷ୍କର ବିଧି ବ୍ୟବସ୍ଥାରେ ରହିଛି। କିଏ ଅନୁଭବ ନ କରିଥିବେ ସେ କହିବେ ଯେ ସେଇଟା ହେଉଛି ଅବାସ୍ତବ, ଯିଏ ଅନୁଭବ କରିଦେବେ ସିଏ ହେଉଛି ବାସ୍ତବ, ନିଶ୍ଚିତ ସିଏ ସ୍ୱୀକାର କରିବେ। ମୋ ଅନୁଭୂତି କଥା କହୁଛି, ରାତି 2ଟା ହେବ,
ଆମେ ଆସୁଛୁ ଗାଁକୁ ଆଠଗଡ଼ ଟାଉନରୁ, ବାଟରେ ଗୋଟେ ଗଡ଼ାଳି ଅଛି, ସେଠି କହନ୍ତି ଭୂତ ପ୍ରେତ। କିନ୍ତୁ ଭୂତ ପ୍ରେତ ଆମେ ମନ ଆନନ୍ଦରେ ଆସୁଛୁ, ସେତେବେଳେ ମୋର ହେଉଛି ଯୁବକ ବୟସ, ଦେଖିଲୁ ଗୋଟାଏ ଉଚ୍ଚା ହେଇକି ମଣିଷଟାଏ, ବେଶୀ ଉଚ୍ଚା ନୁହଁ, 6-7 ଫୁଟ ଉଚ୍ଚା ହେବ, ଚାରିଆ କରୁକୁ ତାର କ'ଣ ହେଇଛି ନା କେଶ ଗୁଡ଼ାକ ବିଚ୍ଛୁରିତ ହେଇଛି, ସେ ଆସୁଛି ଆମ ଗାଡ଼ିକୁ। କହିଲା ରେ ଏମିତି ତ ମରିବା ସେମିତି ମରିବା, କ'ଣ ଭୂତ ସାଇକେଲ ଧରିଛେ, ଲୁହା ଥିଲେ କ'ଣ ଭୂତ ପାଖକୁ ଆସିବ ନାହିଁ, ଯେଉଁ ପିଲାଟି ଚଲାଉଥିଲା ମୁଁ କହିଲି ମଡ଼େଇ ଦେ ତାକୁ, ସେ କ'ଣ କଲା ନା ସାଇକେଲ ନେଇଗଲା, ନେଇଗଲା ବେଳକୁ ଆମେ ଦେଖିଲୁ ଭୁସ୍କି ଗୋଟା ଶବ୍ଦ ହେଲା, କୁଆଡ଼େ ସେ ପଳେଇଗଲା। ମୁଁ ମୋତେ ସେ ବିଜ୍ଞାନ ଯେତେ ଯିଏ ଯାହା କହିଲେ ବି ସୁଦ୍ଧା ଭୂତଟା ନାହିଁ ବୋଲି କ'ଣ ମୁଁ କେବେ ବିଶ୍ୱାସ କରିବି କି? ଆପଣ ଦେଖିଛନ୍ତି? ମୁଁ ଦେଖିଛି ଭୂତ ହଉଛି ଗୋଟିଏ ଭୂତ, ଏ ଶରୀର ହଉଛି ପଞ୍ଚ ମହାଭୂତରେ ତିଆରି, ଏ ଶରୀରକୁ ସେ ଭୂତ ଡରେ। କିନ୍ତୁ କେତେବେଳେ ମଣିଷ ସେତ ସେ ଭୂତକୁ ଡରେ ନା, ଯେତେବେଳେ ପଞ୍ଚ ମହାଭୂତ ଦୁର୍ବଳ ହେଇଯାଏ ସେତେବେଳେ ସେ ଭୂତକୁ ଡରେ ଦେଖି। କିନ୍ତୁ ଏ ପଞ୍ଚ ମହାଭୂତକୁ ଦେଖିଲେ ସେ ଭୂତ ଡରିକି ପଳେଇବ, ଯୋଉ କଥା ସାର କହିଲେ, ଯଦି ସେ ସାହସୀ ହେଇ ସାହସ ରଖି ତାକୁ ସମ୍ମୁଖୀନ ହବାକୁ ପ୍ରୟାସ କରେ ସିଏ ତାହେଲେ ଅପସରିତ ହେଇଯିବ। ଠିକ ଅଛି, ଭୂତ ମାନେ ଅଛନ୍ତି, ସେ ରହନ୍ତି କୋଉଠି? ତାଙ୍କ ବାସସ୍ଥାନ ଆମର ଯେମିତି ଘରଦ୍ୱାର ଅଛି, ସେ କୋଉଠି ସବୁ? କି ପ୍ରଶ୍ନ ଆପଣ କଲେ, ଇଏ ଜଗତ ହଉଛି ଭୂ ଜଗତ, ଆଉ ଗୋଟେ ଜଗତ ଅଛି ଭୁବ ଜଗତ, ଆଉ ଗୋଟେ ଅଛି ସୁଅ ଜଗତ, ବୁଝିପାରିଲେ? ଇଏ ବୈଖରୀ ବାଣୀ, ଆପଣ ଯାହା କହୁଛନ୍ତି ଆମେ ଶୁଣୁଛୁ, ଇଏ ହେଲା ବୈଖରୀ ବାଣୀ। ଆଉ ଗୋଟିଏ ଭୁବ ଜଗତରେ ହଉଛି ପରାବାଣୀ, ଆଚ୍ଛା, ସୁଅ ଜଗତରେ ହଉଛି ପଶ୍ୟନ୍ତି ବାଣୀ, ଆଚ୍ଛା, ବୁଝିପାରିଲେ? ତେଣୁ ଯେଉଁ ବ୍ୟକ୍ତି ଭିତରେ ଜ୍ଞାନ କ'ଣ ଭୁବବାଣୀ ସହିତ ବା ପରାବାଣୀ ସହିତ ଥିବ, ସେ ତାହେଲେ ପରାବାଣୀରେ କଥାବାର୍ତ୍ତା କରିପାରିବ, ଦେଖିପାରିବ, ପରା ଆଖିରେ ଦେଖିପାରିବ। ସେମାନେ ରହନ୍ତି କୋଉଠି? ଭୂତ ମାନେ କୋଉ ସ୍ଥାନରେ ବାସ କରନ୍ତି? ଆମରି ପାଖରେ ସବୁ ରହନ୍ତି, ଆମ ଆମ ଜଗତ ବ୍ୟତୀତ ତାଙ୍କର ସ୍ୱତନ୍ତ୍ର ଜଗତ, ସ୍ୱତନ୍ତ୍ର ଜଗତ ଅଛି, ମାନେ ଭୂତ ମାନଙ୍କର ସ୍ୱତନ୍ତ୍ର ଜଗତ ଅଛି, ଭୂତ ମାନେ କୋଉଠି ରହନ୍ତି? ମୁଁ ଆପଣଙ୍କୁ କହୁଛି, ଆପଣ ସାରା ପୃଥିବୀରେ ଭୂତ ବିଷୟରେ ଯେଉଁମାନେ ସବୁ ଗବେଷଣା ଫବେଷଣା ଫିଲ୍ମ ସବୁ କରୁଛନ୍ତି, ଆପଣ ତା କାହାକୁ ବି ପଚାରନ୍ତୁ, ଭୂତ ମାନେ ସବୁ ପରିତ୍ୟକ୍ତ ଗୃହ, ଭଙ୍ଗା ଘର, ସେଇ ସବୁ ଜାଗାରେ ରହନ୍ତି, ଗଛ ଉପରେ, ଯୋଉ ନାଇଁ କୋଉ ଗଛ କହିଲେ ବିଶାଳକାୟ ବୃକ୍ଷ, ମରିଯାଇଥିବା ଗଛ, ତାର ଥୁଣ୍ଟା ଗଛ, କିମ୍ବା ଅତି ପୁରୁଣା ବିଶାଳକାୟ ଗଛ ସବୁ ରହନ୍ତି, କାହିଁକି ରହନ୍ତି? ତାର ବୈଜ୍ଞାନିକ ବିଚାର ଅଛି, କାହିଁକି ସେ ଜାଗାରେ ରହନ୍ତି? ନାଇଁ କହିବି ସେ କଥା, ତେଣୁ ସେଇ ଜାଗାରେ କାହିଁକି ଭୂତ ମାନେ ସବୁ ସେଇ ଜାଗାରେ ଦେଖାଯାଆନ୍ତି, ଏବଂ ଗୋଟେ ଛାୟା ରକମ ମଣିଷକୁ ଦେଖାନ୍ତି, ମଣିଷ ଦେଖେ ପ୍ରତ୍ୟକ୍ଷ କରେ ତାକୁ। ଦେଖନ୍ତୁ, ମନସ୍ତତ୍ତ୍ୱ ବିଜ୍ଞାନରେ ଇଏ ଯୋଉ ପ୍ରକ୍ରିୟାଟାକୁ ଆମର ହାଲୁସିନେସନ ବୋଲି କୁହାଯାଏ, ହାଲୁସିନେସନ, ଯାହାର ଓଡ଼ିଆ ହେଉଛି ଭ୍ରମ ପ୍ରତ୍ୟକ୍ଷ, ଭ୍ରମଟା ଏମିତି ସୃଷ୍ଟି ହେଉଛି ଯେ ସେ ଗୋଟେ ପ୍ରତ୍ୟକ୍ଷ ଦେଖିବା ଭଳିଆ ଲାଗୁଛି ମତେ। ଏ ଭ୍ରମ ପ୍ରତ୍ୟକ୍ଷ କାହିଁକି ହୁଏ? ତାର କାରଣ ହେଉଛି ଯୋଉ ଯୋଉ ଜାଗା ଗୁଡ଼ିକ ଆପଣ କହିଲି, ଗୋଟେ ପରିତ୍ୟକ୍ତ ଗୃହ ଖଣ୍ଡହର ବା ଗୋଟେ ଯୋଉ ମଲା ଗଛ, ଏସବୁ ଜାଗାରେ ଏମିତି କେତେ ଗୁଡ଼ିଏ କଣ୍ଡିସନ ଥାଏ, ସେଇଠି ପହଞ୍ଚିଲେ ଯୋଉମାନଙ୍କର ସାର୍ ଟିକେ ପୂର୍ବରୁ କହିଲେ ଦୁର୍ବଳ, ଯୋଉମାନଙ୍କର ମାନସିକ ଦୁର୍ବଳତା ଅଛି, ଭୟ ତାଙ୍କ ଭିତରେ ବେଶୀ ଅଛି, କିମ୍ବା ତାଙ୍କର ଶାରୀରିକ ଯୋଉ ରୋଗ ପ୍ରତିରୋଧ ଶକ୍ତିଟା କମ୍ ଅଛି, ଅଛି ସବୁ ଦୁର୍ବଳତା ଅଛି, ସେଇ ଲୋକମାନଙ୍କୁ ଭ୍ରମ ପ୍ରତ୍ୟକ୍ଷ ହୁଏ। ଏବଂ ସେଇଟା କ'ଣ, ମୁଁ ଆପଣଙ୍କୁ 3ଟି ଏକ୍ଜାମ୍ପଲ୍ ଦେବି। ପ୍ରଥମେ ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ ହେଉଛି ଯୋଉ ଜାଗା ଗୁଡ଼ିକ କହିଲା ଭଙ୍ଗା ଘର ଗଛ ସବୁ, ସେଥିରେ ଦେଖିବେ ଗୋଟେ ଫଙ୍ଗସ୍ ଜାତୀୟ ଜୀବ ଉଦ୍ଭିଦ ସେଥିରେ ବଢ଼ନ୍ତି, ଫଙ୍ଗସ୍ ହେଉଛି ଫିମ୍ପି, ଆପଣ ଫିମ୍ପି ଜାତୀୟ ଉଦ୍ଭିଦ ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଫିମ୍ପି ଜାତୀୟ ଉଦ୍ଭିଦ ଅଛନ୍ତି, ଛତୁ ଯୋଉ ଆମେ ଖାଉଛୁ ସେ ଫିମ୍ପି ଜାତୀୟ ଉଦ୍ଭିଦ, ସେଥିରେ ବ୍ଲାକ୍ ମୋଲ୍ଡ ବୋଲି ଗୋଟେ ପ୍ରକାର ଫିମ୍ପି ଅଛନ୍ତି, ଆସ୍ପରଜିଲସ୍ ବୋଲି ଗୋଟେ ପ୍ରକାର ଫିମ୍ପି ଅଛନ୍ତି, ସେଗୁଡ଼ା ସବୁ କଳା କଳା ଛୋଟ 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 ଦେଖିବାକୁ, ସେଇ ସବୁ ଫିମ୍ପି ମାନେ କ'ଣ କରନ୍ତି, ସେଇ ସବୁ ଜାଗାରେ ଖଣ୍ଡହର ଜାଗା ପରିତ୍ୟକ୍ତ ଜାଗାରେ ବଢ଼ନ୍ତି, ବହୁତ ବଢ଼ିବା ଦ୍ୱାରା ଆପଣ ଜାଣିଛନ୍ତି ଫିମ୍ପି ମାନେ ସେମାନେ ଅପୁଷ୍ପକ ଉଦ୍ଭିଦ ନୁହନ୍ତି, ସେ ସ୍ୱତନ୍ତ୍ର ଜାତି, ତାଙ୍କର ଗୋଟେ ରେଣୁ ସେମାନେ ଛାଡ଼ନ୍ତି, ରେଣୁ ଗୁଡ଼ା ବାୟୁରେ ସବୁ ଉଡ଼େ, ସେ ରେଣୁରୁ ବଂଶ ବିସ୍ତାର। ଆପଣ ଭ୍ରାନ୍ତ ଧାରଣା ଅଛନ୍ତି, ଆପଣ ବିଜ୍ଞାନ ଯୁଗରେ ବଞ୍ଚୁଛନ୍ତି, ବିଜ୍ଞାନ ଯୁଗକୁ ଆସନ୍ତୁ, ସେଠି ଦେଖନ୍ତୁ ସେ ଯୋଉ ଫିମ୍ପିର ଯୋଉ ରେଣୁ ଗୁଡିକ ସବୁ ଉଡେ, ସେ ସେଇ ରେଣୁ ଭିତରେ ଟକ୍ସିକ୍ ଜିନିଷ ଥାଏ, ବିଷାକ୍ତ ଜିନିଷ ଥାଏ, ଆମେ ସେଇ ଜାଗାରେ ଯଦି ପହଞ୍ଚିଯିବା ଏବଂ ସେଗୁଡ଼ା ଯଦି ଆମେ
ଶ୍ୱାସରେ ଯଦି ନେବା ସେ ଆମ ରକ୍ତରେ ଟକ୍ସିନ୍ ସୃଷ୍ଟି କରିବ, ଟକ୍ସିନ୍ ସୃଷ୍ଟି କଲେ ସେ ଯେତେବେଳେ ବ୍ରେନ୍କୁ ଯିବ ଆମ ବ୍ରେନ୍ ଭିତରେ ଠିକ୍ ଭାବରେ ଆଉ କାମ କରିବନି, ସମସ୍ତଙ୍କର ନୁହେଁ, ଯେଉଁମାନଙ୍କର କହିଲି ଦୁର୍ବଳ ମାନସିକ ଦୁର୍ବଳତା ଥିବ ଶାରୀରିକ ଦୁର୍ବଳତା ଥିବ ସେଇମାନେ କରିବ, କଲାପରେ ତାଙ୍କ ଭିତରେ ଭ୍ରମ ସୃଷ୍ଟି ହେବ, ସେ ଭ୍ରମ ଯୋଗୁଁ ସେମାନେ ସେ ତାକୁ ନ ଦେଖା ହେଉଥିବା ଜିନିଷ ଦେଖାହେଲା ବେଳେ ଲାଗିବ, ଆକୁ ଭ୍ରମ ପ୍ରତ୍ୟକ୍ଷ କୁହନ୍ତି ଏବଂ ଅନେକ ଖଣ୍ଡହର ଜାଗାରେ ତାପରେ ଆଗରୁ ଧାରଣା ଭୂତ ପ୍ରେତ ଧାରଣା ଯାହା ମନରେ ବେଶୀ ଥିବ ସେ ତାକୁ ଶୀଘ୍ର ଦେଖାଯିବ, ତେଣୁ ଇଏ ହେଉଛି ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ। ବିଜ୍ଞାନ ଯେଉଁଠି ଫେଲ୍ ମାରିଛି ସେଠି ଆଧ୍ୟାତ୍ମିକତା ଆଉ ଆପଣଙ୍କର ସୂକ୍ଷ୍ମ ଜଗତର ଜିନିଷ କ୍ରିୟା କରିଛି। ବହୁ ଲୋକ ଆଧ୍ୟାତ୍ମିକତା ସୂକ୍ଷ୍ମ ଜଗତର କଥା ସେ ହେଉଛି ପ୍ରାଚୀନ କଥା ପରମ୍ପରାର କଥା, ସେଥିରେ ସତ୍ୟତା ସବୁ ଜାଗାରେ ନାହିଁ, ସବୁ ଜାଗାରେ ସତ୍ୟତା ନାହିଁ। ଆପଣ ଆପଣ ଶୁଣନ୍ତୁ ସାର୍, ନା ଆପଣଙ୍କୁ ଆଗେ ଆମେ ଗ୍ରହଣ କରିବାକୁ ପଡ଼ିବ, ଆପଣ ଆଧୁନିକ ଯୁଗରେ ବିଜ୍ଞାନ ଯୁଗରେ ବଞ୍ଚୁଛନ୍ତି, ଆପଣ ମୋବାଇଲ ଛାଡ଼ିକି ଟେଲିଫୋନ ଛାଡ଼ି ଇଲେକ୍ଟ୍ରି ଛାଡ଼ି ବଞ୍ଚିପାରିବେ ନାହିଁ। ଠିକ୍ ଅଛି, ଯୋଉ ଯୁଗରେ ବଞ୍ଚନ୍ତି ସେଗୁଡ଼ କଥା ସ୍ପଷ୍ଟ କରିଦିଅନ୍ତୁ। ଆମେ ଗୋଟିଏ ଲୋକ ପାଗଳ ଭଳି ଗପିଲା, ଗୋଟେ ଯୁବତୀ ସ୍ତ୍ରୀ ଲୋକ ଲଙ୍ଗଳା ମୁକୁଳା ହେଇକି ରାସ୍ତାରେ ଗଡ଼ିଲା, ଦାଣ୍ଡରେ ଗଡ଼ିଲା ଏବଂ ଅଭଦ୍ର କଥା ସବୁ କହିଲା। କହିସାରିଲା ପରେ ଆମେ ଭାବିଲୁ ୟାର ମସ୍ତିଷ୍କ ଖରାପ ହେଇଯାଇଛି, ତାକୁ ଟେକିକି ନେଇଗଲୁ ଏଇ କଟକ ଡାକ୍ତରଖାନାକୁ ଆଣିଲୁ। ଆଣିସାରିଲା ପରେ ତାକୁ ଇଞ୍ଜେକ୍ସନ ଔଷଧ ନାନା ପ୍ରକାର ଦେଇକି ଖାଲି ସେ ଡାକ୍ତର ଖାଲି ତାକୁ ଶୁଏଇ ପକେଇଲା, ବେହୋସ ଏକ ପ୍ରକାର ସଂଜ୍ଞାହୀନ କରିକି ତାକୁ ରଖିଲା। ପୁଣି ଦେଖିଲା ସେ ଔଷଧ ପାୱାର କମିଗଲା ବେଳକୁ ପୁଣି ସେ ସେଇ ପ୍ରକାର ଆରମ୍ଭ କରିଦେଲା କ୍ରିୟା ଆଚରଣ କଲା ଏବଂ ତାକୁ ଉତ୍ତମ ଜ୍ଞାନ ଜ୍ଞାନ ଥିବା ବ୍ୟକ୍ତିକୁ ଡକେଇ ତାକୁ ଯେତେବେଳେ ସବୁ ସମସ୍ତ ପ୍ରକାର ସଂସ୍କାର କାର୍ଯ୍ୟ କରାଗଲା ଦେଖାଗଲା ସେ ଧୀରେ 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 ଆସ୍ତେ ଆସ୍ତେ ଭଲ ହେଇଗଲା ଏବଂ ମଝିରେ ସେ କହିଲା ଯେ ସେ ମୋ ଅମୁକ ଲୋକ ମୋତେ ସେ ହଇରାଣ କରିଛି, ଏମିତି ପ୍ରବର୍ତ୍ତେଇଛି, ମୋର ଧନ ସମ୍ପତ୍ତି ନେଇଛି, ତେଣୁକରି ମୁଁ ମରିବ ମାନେ ହଠାତ୍ କରି ମରିଗଲି ଆକ୍ସିଡେଣ୍ଟରେ ମୁଁ ଆକ୍ସିଡେଣ୍ଟରେ ମରିଗଲି ଏବଂ ମରିଗଲା ପରେ ମୁଁ ତା ଉପରେ ପ୍ରତିଶୋଧ ନେବା ପାଇଁ ଥିଲି କିନ୍ତୁ ସେ ପ୍ରତିଶୋଧ ନେଇପାରୁନଥିଲି, ମୁଁ ପ୍ରତିଶୋଧ ନେବି ତାର ଶରୀର ଉପରେ କଷ୍ଟ, ତାକୁ ବିଭିନ୍ନ ପ୍ରକାର କଷ୍ଟ ଦେଇକି ଆସ୍ତେ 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 ଭଲ ହେଇ ସେ ବର୍ତ୍ତମାନ ତାର ପିଲା ଛୁଆ ହେଇକି ସେ ଏମିତି କ'ଣ ସମ୍ଭବ, ଏମିତି ସମ୍ଭବ? ବର୍ତ୍ତମାନ ଦୁନିଆରେ ଆମେ ସମାଜରେ ଚଳୁଛେ, ସମାଜରେ ଏମିତି ଆମେ ଦେଖିଛୁ ଯେଉଁ ସବାର ହେବାଟା ଏହାର ହେଉଛି ପ୍ରତ୍ୟକ୍ଷଦର୍ଶୀ ହେଉଛୁ ଆମେ। ଜଣେ ସ୍ତ୍ରୀ ଲୋକ ସିଏ ଅନ୍ୟ ଗୋଟେ ସ୍ତ୍ରୀ ଲୋକ ତାଠି ଲାଗିଲା, ସିଏ ହେଉଛି ଗୋଟେ ପ୍ରେତ, ତା ସହିତ ତାର ପରିଚୟ ନାହିଁ, ସିଏ ଗୋଟେ ଆଜ୍ଞାର ତା ଘରଟା ହେଉଛି 50 କିଲୋମିଟର ଦୂରରେ, ସେଠୁ ଆମେ ଜାଣିପାରିଲୁ ସିଏ ସେଠି ବିବାହ କରିଛି, ସିଏ ମରିଯାଇଛି, ସିଏ ତା ଶବଟା ଆସିକି ଲାଗିଥିଲା ଆମ ଗାଁ ପାଖରେ, ସିଏ ଲାଗିଲା, ସିଏ ତା ନାଁଟା ପରିଚୟ ଦେଉଛି, ସେଇଭଳିଆ ଗୋଟେ ଝିଅ ରହିଛି ସିଏ ମରିଯାଇଛି, ତା ବାପା ନାଁ ହେଉଛି ସେଇଆ, ଇଆକୁ ସବୁ ଅନୁଧ୍ୟାନ କଲା ପରେ ଶୁଣନ୍ତୁ, ନ ଜାଣିଥିବା ଲୋକ ଯୋଉ ଲୋକଟା କହୁଛି ସେ ଜାଣିନି ଯେ ପ୍ରେତକ୍ରିୟା ଭୂତକ୍ରିୟା ଇତ୍ୟାଦି କ୍ରିୟା ଯୋଉ କରାଯାଉଛି, ଶୁଦ୍ଧିକ୍ରିୟା କରାଯାଉଛି, ପିଣ୍ଡଦାନ କରାଯାଉଛି, ଇଏ ଏକ ସାମାଜିକ ମାନେ ସମାଜକୁ ସୁଶୃଙ୍ଖଳିତ କରିବା ପାଇଁ ଇଏ ଗୋଟେ ସଂସ୍କାର ଯୋଡ଼ିଛନ୍ତି, ଆମର ପିତୃପୁରୁଷଙ୍କ ସହିତ ଦୃଢ ସମ୍ପର୍କ ରହିବ, କିନ୍ତୁ ୟାର ଅର୍ଥ ନୁହଁ ମୋ ବାପା ମରିଗଲେ ଆମ ବାଉଁଶ ବୁଦାରେ ଭୂତ ହେଇକି ରହିବେ, ଏମିତି କଥା କହିବା। ମୋ ବାପାଙ୍କୁ ପିଣ୍ଡ ଦେବା କଥା ଯୋଉ ସାର୍ କହୁଥିଲେ, ମୋ ବାପାଙ୍କ ଶ୍ରାଦ୍ଧ ଦିବସରେ ମୁଁ ମୋର ପରିବାର ସହିତ ଘରେ ବସି ବାପାଙ୍କର ଗୁଣକୁ ମନେ ପକେଇ ତାଙ୍କ ପ୍ରତି ମନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ଯାହା ଆଦର୍ଶ ଥିଲା ତାକୁ ଆମେ ଆମ ଜୀବନରେ ପ୍ରତିଭାତରେ ପାଳନ କରିବା, ଇଏ ହେଉଛି ଶ୍ରାଦ୍ଧ ପିଣ୍ଡଦାନ। କିନ୍ତୁ ଇଏ ଯୋଉ ବ୍ରାହ୍ମଣ ମାନେ ଯୋଉ ପିଣ୍ଡ କରିବା କରିବା ଇଏ ସବୁ ପାରମ୍ପରିକ କଥା, ଏଥିରେ ଶ୍ରାଦ୍ଧ ଜଡ଼ିତ ଅଛି। ସରିଆସିବା ପୂର୍ବରୁ ମୁଁ ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି, ଆପଣ କ'ଣ କହିବେ? ମୁଁ ନିଶ୍ଚିତ ଭାବରେ କହିବି ଭୂତ ପ୍ରେତର କିଛି ନାହିଁ, ଇଏ ସବୁ ହେଉଛି ମାନସିକ ଭ୍ରମ ଏବଂ ଆମର ବହୁତ ପୁରାତନ କାଳରୁ ଇଏ ବିଶ୍ୱାସ ଚଳି ଆସିଥିବାରୁ ସେଇ ବିଶ୍ୱାସ ଆଧାରରେ ଆମ ଭିତରେ ଗୋଟେ ସୃଷ୍ଟି ହେଇଯାଇକି ସେ ବିଶ୍ୱାସ ଗୋଟେ ବଦ୍ଧତା ହେଇଯାଇଛି, ଯାହାଫଳରେ ଆମେ ସେ ଶୁଣିଲା ମାନେ ସେଇଟା ସତ ବୋଲି ଗ୍ରହଣ କରୁନୁ, କିଏ ଯଦି ସେ କଥା କହୁଛି ବର୍ଣ୍ଣନା କରୁଛି ଆମେ ତାକୁ ସତ ଭଳି ଲାଗେ ଏବଂ ଆମେ ଗ୍ରହଣ କରୁନୁ ସତ ବୋଲି, କିନ୍ତୁ ପ୍ରକୃତରେ ସେମିତି କିଛି ନାହିଁ। ଆର ବହୁତ ଟିକେ ସୁନ୍ଦର ବୈଜ୍ଞାନିକ ବିଶ୍ଳେଷଣରୁ ଅଛି, ଆଉ ବିଜ୍ଞାନ ବୈଜ୍ଞାନିକ ଆଧାରରେ ବହୁତ ସୁନ୍ଦର ଭାବରେ ଆକୁ ଚର୍ଚ୍ଚା କରାଇ ବିଶ୍ଳେଷଣ କରାଇ ଆଉ ନୂଆ ମାନେ ଅନେକ ତଥ୍ୟ ଆଉ ଅଛି, ତେଣୁ ଆମେ ସେଗୁଡ଼ା ତ ଆଲୋଚନା କରିପାରୁନାହାନ୍ତି ଏଠି, କିନ୍ତୁ ଏ କିଛି ନାହିଁ, ଏଇଟା ଭ୍ରମ, କେବଳ ମାନସିକ ଭ୍ରମ ଏଗୁଡ଼ା ସବୁ। ମୋ ଅନୁଭୂତିରେ ଭୂତ ପ୍ରେତ ଏସବୁ ଅଛନ୍ତି, କାରଣ ମୁଁ ନିଜେ ଅନୁଭବ କରିଛି, ଅନୁଭବ କଥାକୁ ଆପଣଙ୍କୁ ଶୁଣେଇଲି, କିନ୍ତୁ ଶାସ୍ତ୍ର ମୋତେ ଆଉ ଗୋଟେ ବାଟରେ ମୁଁ କହିଦେଇପାରେ, ଏଇ ଯେଉଁ ମଣିଷ ୟାଙ୍କରି ଭିତରେ ଭୂତ ଅଛନ୍ତି, ପ୍ରେତ ଅଛନ୍ତି,
ମଣିଷକୁ କେତେ ଗୁଡ଼ିଏ ଜାତିରେ ବିଭକ୍ତ କରାଯାଏ, ମୁଁ ସେଥିରେ ପିଶାଚ ବୋଲି ଗୋଟିଏ ଜାତି ବର୍ତ୍ତମାନ କହିବି। ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଯକ୍ଷ ରାକ୍ଷସ ଖଗ ମୃଗ ଖର ମୃଗ କାକପିକ ଦଶ ଜାତି ବିଧିୟତେ। ମଣିଷର ଏଇ ଯେଉଁ ସବୁ ଗୁଣର କର୍ମ ଗୁଡ଼ାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତା ଭିତରେ ଗୋଟିଏ ଶବ୍ଦ କହିଦେଉଛି, ପିଶାଚ ପରପୀଡ଼ନେ। ଯେଉଁମାନେ ପରକୁ କଷ୍ଟ ଦିଅନ୍ତି ସେମାନେ ହେଉଛନ୍ତି ପିଶାଚ, ତେଣୁ ଏମାନେ ନିଶ୍ଚିତ ଭାବରେ ଅଛନ୍ତି। ଠିକ୍ ଅଛି ଗୋବିନ୍ଦ ବାବୁ, ପଣ୍ଡିତ ସର୍ବସ୍ୱ ବା ବିହାରୀ କର୍ମକାଣ୍ଡ ଅନୁସାରେ ଯେଉଁ ପଣ୍ଡିତମାନେ ପୂର୍ବଜ ପଣ୍ଡିତମାନେ ବିଜ୍ଞ ପଣ୍ଡିତମାନେ ଯେଉଁ ବ୍ୟବସ୍ଥା କରିଛନ୍ତି ଶ୍ରାଦ୍ଧ ବ୍ୟବସ୍ଥା, ସେ ଗୋଟିଏ ତାର ଚକ୍ଷୁଷ ପ୍ରମାଣ, ପ୍ରେତକୁ ଶ୍ରାଦ୍ଧ ଦିଆଯାଏ ଏବଂ ପ୍ରେତରୁ ଭୂତ ହୁଏ, ବାର୍ଷିକ ଶ୍ରାଦ୍ଧ ଷଡ଼ମାସିକ ଶ୍ରାଦ୍ଧ ଇତ୍ୟାଦି ସବୁ ଯେଉଁ ବ୍ୟବସ୍ଥା କରାଯାଇଛି ତା ପ୍ରେତର ମୁକ୍ତି ନିମିତ୍ତ। ପ୍ରେତ ମୁକ୍ତି ହେଇ ଭୂତକୁ ଯାଏ ଏବଂ ଭୂତ ପ୍ରେତ ଏବଂ ଭୂତ ଏହା ସତ୍ୟ, ଏମାନେ ଅଛନ୍ତି, କେହି ୟାକୁ କାଟିପାରିବେନି, ଇଏ ଅକାଟ୍ୟ ପ୍ରମାଣ। ବିଭିନ୍ନ ଶାସ୍ତ୍ରରୁ ଭିନ୍ନ ଭିନ୍ନ ପ୍ରକାରର ପ୍ରମାଣ ଦେଇ ବିଭିନ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଲୋଚକଗଣ ଆମ ଗହଣରେ ରହି ଆଲୋଚନାକୁ ବଳିଷ୍ଠ କରିଥିବାରୁ ଆସନ୍ତୁ କାର୍ଯ୍ୟକ୍ରମ ତରଫରୁ ସେମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ। ଏବେ ଉପସଂହାରର ସମୟ। ଗୋଟିଏ ଧାଡ଼ିରେ କହିଲେ, ବର୍ତ୍ତମାନ ସମୟରେ ଯିଏ ପ୍ରତ୍ୟକ୍ଷ କରିଛି ବୋଲି ଭୂତପ୍ରେତ ଇତ୍ୟାଦିଙ୍କୁ କୁହନ୍ତି, ସେମାନେ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ଆପଣ ଯଦି ପାଖେଇ ଦେଖିବେ ସେଥିରେ ମିଛର ଭାଗ ଅଧିକ, ସତ୍ୟ ପ୍ରାୟତଃ ନଥାଏ। କିନ୍ତୁ ଯଦି ଆମେ ଆମର ଜୀବନ ଚଳଣୀ, ସାଂସ୍କୃତିକ ଜୀବନଧାରା, ଆଧ୍ୟାତ୍ମିକ ଜଗତକୁ ଆସିବା, ସାଧୁ ସନ୍ଥ ମୁନି ଇତ୍ୟାଦି ଯେଉଁ କଠିନ ବ୍ରତ ତପସ୍ୟା ସାଧନକୁ କରିଥିଲେ, ସେ ଗୋଟେ ଅଲଗା ରାଜ୍ୟରେ ରହୁଥିଲେ, କଥାବାର୍ତ୍ତା କରିପାରୁଥିଲେ ସେମାନଙ୍କ ସହିତ, ଯେଉଁମାନଙ୍କୁ ଭୂତ ପ୍ରେତ ପିଶାଚ ଇତ୍ୟାଦି ବେତାଳ ଇତ୍ୟାଦି ଆଖ୍ୟା ମଧ୍ୟ ଦିଆଯାଇଛି, ତେଣୁ ସିଏ ମଧ୍ୟ ଆମ ଭାରତୀୟ ଆଧ୍ୟାତ୍ମିକ ଜଗତରେ ସେ ଗୋଟେ ସାଧନର ଦିଗ ବୋଲି ଚର୍ଚ୍ଚା କରାହୋଇଛି। ଯିଏ ସେ ବାଟରେ ଯିବ ସିଏ ହୁଏତ ତା ଉତ୍ତର ପାଇପାରେ, ଆମ ପାଖରେ ତାର କିଛି ଉତ୍ତର ନାହିଁ। ସମୟ ଆଜି ସରିଆସିଛି, ମୋତେ ବିଦାୟ ଦେବା ପୂର୍ବରୁ ଟିପି ରଖନ୍ତୁ ଆମ ଠିକଣା, ନିଶ୍ଚିତ ରୂପେ ଜଣାଇବେ ଆପଣଙ୍କର ମତାମତ। ତର୍କେ ବହୁ ଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ ପଟିଆ, ପ୍ଲଟ ନମ୍ବର 29-31। ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।